ଦର୍ଶକ ବନ୍ଧୁ, ଏନ୍ଏମ୍ଏସ୍ ଆପ୍ର ନୂତନ ଭର୍ସନ ବିଷୟରେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ କ'ଣ କରିବେ ଆପଣ? ପ୍ଲେ ଷ୍ଟୋରରୁ ନରେଗା ମୋବାଇଲ ମନିଟରିଂ ସିଷ୍ଟମ୍ ବା ଏନ୍ଏମ୍ଏମ୍ଏସ୍ ଆପ୍ ଡାଉନଲୋଡ଼ କରିନେବେ। ଦେଖନ୍ତୁ, ପ୍ଲେ ଷ୍ଟୋରରୁ ଆପଣ ଏନ୍ଏମ୍ଏସ୍ ଆପ୍ଟିକୁ ଡାଉନଲୋଡ଼ କଲା ପରେ ଏହା କିଛି ସମୟ ବ୍ୟବଧାନ ପ୍ରୋସେସିଂ ପରେ ଏହା ଆପଣଙ୍କ ମୋବାଇଲ ଫୋନରେ ସମ୍ପୂର୍ଣ୍ଣ ଭାବେ ଡାଉନଲୋଡ଼ ହୋଇଛି। ତାପରେ କ'ଣ କରିବେ ଆପଣ? ଏହାକୁ ଓପନ୍ କରିନେବେ। ଓପନ୍ କରିନେବା ପରେ ଦେଖନ୍ତୁ, ଏଠି ନ୍ୟୁ ଅପଡ଼େଟ୍ ଆଭେଲେବଲ୍। ଏଠି ଦେଖନ୍ତୁ, ଏନ୍ଏମ୍ଏସ୍ ଆପ୍ର 3.6.0 ଅପଡ଼େଟ୍ ଶୋ କରୁଛି। ଆପଣ କ'ଣ କରିବେ? ଏହି ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଅପଡ଼େଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡାହାଣ କରେ ଥିବା ଓପନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନ୍ୟୁ ଅପଡ଼େଟ୍ ଆଭେଲେବଲ୍। ଆପଣ ସେଇ ଅପଡ଼େଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏହି ଆପ୍ଟି ଆପଣଙ୍କର ନ୍ୟୁ ଭର୍ଜନ ଅପଡ଼େଟ୍ ହୋଇଯିବ। ଦେଖନ୍ତୁ, ଅଳ୍ପ ସମୟ ବ୍ୟବଧାନ ପରେ ଏହା ସମ୍ପୂର୍ଣ୍ଣ ଅପଡ଼େଟ୍ ହୋଇ ଆପଣଙ୍କ ସାମ୍ନାରେ ଶୋ କରିବ। ଦେଖନ୍ତୁ, ନରେଗା ମୋବାଇଲ ମନିଟରିଂ ସିଷ୍ଟମ୍ ବା ଏନ୍ଏମ୍ଏମ୍ଏସ୍ ଆପ୍ଟି ସମ୍ପୂର୍ଣ୍ଣ ଅପଡ଼େଟ୍ ହୋଇ ଆପଣଙ୍କ ସାମ୍ନାରେ ଶୋ କଲା ପରେ ଆପଣ ଏହାକୁ କ'ଣ କରିବେ? ଓପନ୍ କରିନେବେ। ଦେଖନ୍ତୁ, ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବେ ଅପଡ଼େଟ୍ ହୋଇଯାଇଛି। ତ ଆପଣ କ'ଣ କରିବେ? ଏଠାରେ ଦେଖାଯାଉଥିବା ଦେଖନ୍ତୁ, ଓପେନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ କ'ଣ କରିବେ? ତାପରେ ଦେଖନ୍ତୁ, ଆପ୍ଟି ସମ୍ପୂର୍ଣ୍ଣ ଡାଉନଲୋଡ଼ ହୋଇ ଆପଣଙ୍କ ସାମ୍ନା ଶୋ କରିବେ। ଆପଣ ଏଠି ସିଲେକ୍ଟ ଲାଙ୍ଗୁଏଜ୍ ଉପରେ ଚୁଜ୍ କରିବେ। ତାପରେ ଏଠି ଏଣ୍ଟର ୟୁଜର୍ ଆଇଡି, ପାସୱାର୍ଡ଼। ଏଠି ଆପଣ ପୂର୍ବରୁ ଥିବା ୟୁଜର୍ ଆଇଡି, ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିନେବା ପରେ ଦେଖନ୍ତୁ, ଏଠି ଆପଣ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ଓଟିପି ଯିବ। ଆପଣ ସେଇ ଓଟିପିଟାକୁ ଏଠାରେ ଫିଲ୍ କରି ଭେରିଫାଇ ଓଟିପି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ରେଜିଷ୍ଟର ମୋବାଇଲ ନମ୍ବରକୁ ଯାଇଥିବା ଓଟିପିଟି ପୁଟଅପ୍ କରି ଏହାକୁ ଆପଣ ଭେରିଫାଇ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଡାଉନଲୋଡ଼ ମଷ୍ଟର ରୋଲ୍ ଉପରେ କ୍ଲିକ୍ କରିବେ। Download muster roll use date data, ଆପଣ ତା ଉପରେ କ୍ଲିକ୍ କରିବେ। ଅଳ୍ପ ସମୟ ସ୍କାନିଂ ହେଲା ପରେ ଆପଣଙ୍କ ମଷ୍ଟର ରୋଲ୍ଟି ସମ୍ପୂର୍ଣ୍ଣ ଭାବେ ଏଇଠାରେ ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ, ଡାଉନଲୋଡ଼ ହୋଇଗଲା ପରେ ଆପଣ କରିବେ, କ୍ୟାପଚର ମଷ୍ଟର ରୋଲ୍ ଆଟେଣ୍ଡାନ୍ସ ଉପରେ କ୍ଲିକ୍ କରିବେ। ଏଠି ସିଲେକ୍ଟ ୱାର୍କ କୋଡ଼ ଉପରେ ସିଲେକ୍ଟ କରିବେ। ସିଲେକ୍ଟ ୱାର୍କ କୋଡ଼ ଉପରେ ସିଲେକ୍ଟ କଲା ପରେ ତାପରେ ମଷ୍ଟର ରୋଲ୍ ନମ୍ବର ଉପରେ କ୍ଲିକ୍ କରିବେ। ଯେଉଁ ବ୍ୟକ୍ତିଙ୍କର ଆପଣ ଏଠାରେ, ଯେଉଁ ବ୍ୟକ୍ତି କିମ୍ବା ଲେବରମାନଙ୍କର ଆପଣ ଏଠି ଆଟେଣ୍ଡାନ୍ସ ଦେଇଥିବେ, ସେଇ ବ୍ୟକ୍ତିଙ୍କର ଏଠି ଆପଣଙ୍କର ଆଟେଣ୍ଡାନ୍ସ ଶୋ କରିବ। ଆପଣ ଦେଖନ୍ତୁ, ଡାହାଣ କରିଥିବା ରାଇଟ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ଲିଜ୍ ମେକ୍ ଆଟ୍ ଲିଷ୍ଟ one. ଏଠି ଦେଖନ୍ତୁ, ଏଠି ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ଶୋ କରୁନାହିଁ। ଏନ୍ଏମ୍ଏସ୍ ଆପ୍ରେ ଏହା ନୂତନ ଅପଡ଼େଟ୍ ଆସିଛି, ଯାହାକି ଫେସ୍ ଅଥେଣ୍ଟିକେସନ୍ ନଦେଲେ ଆପଣଙ୍କର ଡେଲି ଆଟେଣ୍ଡାନ୍ସ ପଡ଼ିପାରିବ ନାହିଁ। ଧନ୍ୟବାଦ।